ସାଧୁସନ୍ଥର ଦେଶ କହିଲେ ଭାରତ, ଆମେରିକା ନୁହଁ, ରଷିଆ, ଚୀନ, ଏଠୁ କେହି ନୁହଁ। ସାଧୁସନ୍ଥର ଦେଶ ହେଉଛି ଭାରତ, ତୀର୍ଥର ଦେଶ ହେଉଛି ଭାରତ। ଆଉ ଯେତେ ବଡ଼ ବଡ଼ ମହାପୁରୁଷମାନେ ଜନ୍ମଗ୍ରହଣ କରିଛନ୍ତି ଏଇ ଏସିଆ ମହାଦେଶ ଭିତରେ, ତା ଭିତରୁ ଭାରତ ହେଉଛି ସ୍ୱତନ୍ତ୍ର। ଭାରତକୁ ଗୋଟେ ଦେଶ ବି କୁହାଯାଏ, ବର୍ଷ ବୋଲି କୁହାଯାଏ। ବର୍ଷାଳ ଭାରତ ଉତ୍କଳ ଆମେ ଯୋଉ ମାଟିରେ ଅଛେ, ଆମ ଏଇ ରାଜ୍ୟକୁ ଦେଶ ବୋଲି କୁହାଯାଏ। ଉତ୍କଳ ସମଦେଶ ଦେଶ ନାସ୍ତି ମହିତ। କଣ ପାଇଁ? ବିଶ୍ୱବନ୍ଧୁ ଜଗନ୍ନାଥ। ଇଏ ଗୋଟେ କଥା ମୋଟାମୋଟି ଆପଣ ମାନେ ବୁଝିବେ। ଓଡ଼ିଶା ଶୈବ କ୍ଷେତ୍ର, ଲୋକ ଯାଉଛନ୍ତି କୁଆଡ଼େ କ'ଣ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ, କୁଆଡ଼େ ଯାଉଛ ନା ଜ୍ୟୋତିର୍ଲିଙ୍ଗ। ବୋଲେ ଆମ ନାହିଁ, ଆମ ଓଡ଼ିଶାରେ ଲିଙ୍ଗ କେହି ନାହାନ୍ତି। ଆଚ୍ଛା, ଓଡ଼ିଶା ହେଉଛି ଶକ୍ତିପୀଠ। ଏମିତି ଗୋଟିଏ ଗାଁ ନାହିଁ ଯୋଉଠି ଜଣେ ଦେବୀଙ୍କର ଆସ୍ଥା। ଓଡ଼ିଶା ହେଉଛି ବୈଷ୍ଣବ ପୀଠ। ଏମିତି ଗୋଟିଏ ଗାଁ ନାହିଁ ଯେଉଁ ଗାଁରେ ରାଧାକୃଷ୍ଣଙ୍କର ପୂଜା କିମ୍ବା ନାମ ଯଜ୍ଞ ନାମ କୀର୍ତ୍ତନ ଦର୍ଶନ। ଏ ମାଟିକି ଆମେ ପ୍ରଣାମ ଜଣାଉଛୁ ଏବଂ ଇଏ ମାଟି ଜଣେ ସାଧକ ପାଇଁ ଇଏ ମାଟି ହେଉଛି ସୌର କ୍ଷେତ୍ର ଓଡ଼ିଶା, ଚନ୍ଦ୍ରଭାଗା, ଜ୍ଞାନପତ୍ର କ୍ଷେତ୍ର ମହାବିନାୟକ, ରୁଦ୍ର କ୍ଷେତ୍ର ଲିଙ୍ଗରାଜ, ଆଉ ହଜାର ହଜାର ଶିବଲିଙ୍ଗ। ଶକ୍ତିପୀଠ ହେଉଛନ୍ତି ମା ବିରଜା, ଶାରଦା ଇତ୍ୟାଦି। ଆଉ ସୂର୍ଯ୍ୟ କ୍ଷେତ୍ର ହେଉଛନ୍ତି ଚନ୍ଦ୍ରଭାଗା। ପଞ୍ଚକ୍ଷେତ୍ର ଧାରିତ ମହାଭାରତ। ଇଏ ପାଞ୍ଚ କ୍ଷେତ୍ରକୁ ନେଇ ପରିକ୍ରମା କରୁଛନ୍ତି। ଗଙ୍ଗା ପରିକ୍ରମା କରୁଛନ୍ତି, ଯମୁନା ପରିକ୍ରମା କରୁଛନ୍ତି, ନର୍ମଦା ପରିକ୍ରମା। ରାତ୍ରି ପରିକ୍ରମା ତ ଆମେ କେତେ ଜଣ, ଆଉ ସଜ୍ଜନ ସେଇ ଓଡ଼ିଶା ମାଟିର ବରଣ୍ୟ ଅଗ୍ରଗଣ୍ୟ ସୌନ୍ଦର୍ଯ୍ୟରେ ବୈକୁଣ୍ଠନାଥ ବ୍ରହ୍ମଚାରୀ। ତାଙ୍କ ସଙ୍ଗୀତ ଗୁଡ଼ିକ ଆପଣ ଦେଖିବେ, ତା ଭିତରେ ଯେତେବେଳେ ସେ ନିଜକୁ ବ୍ରାହ୍ମଣ ବୋଲି କହିଛନ୍ତି, କେତେବେଳେ ବଳିଆ ବୋଲି କହିଛନ୍ତି, କେତେବେଳେ କ'ଣ ସେ ସମ୍ବୋଧନ। ତେବେ ସେଇ ବୈକୁଣ୍ଠ କଥା ମୁଁ କହିଲେ କଥାଟା ବହୁତ ସମୟ ଲାଗିବ। ତେବେ ବୈକୁଣ୍ଠନାଥଙ୍କର ପାଦ ତଳେ ବଢ଼ିଆ ବଢ଼ିଆ ଲାଗୁଛି। ସିଏ ହିଁ ମୋତେ ବଢ଼ିଆ ତ ଅନେକ ଲୋକ ମୋତେ ଡାକନ୍ତି, କିନ୍ତୁ ସିଏ ଗୋଟେ କଣ୍ଠରେ ଡାକିଥିଲେ କ'ଣ ବଢ଼ିଆ ଯେତେବେଳେ ଆଇଲେ ଆମ କଥା କ'ଣ ବୁଝିବି, ଆମେ ଆପଣଙ୍କ କଥା କ'ଣ ନା କହିଥିଲି ପରା ଯୋଉ କଥା ଏ କଥା ବାବାଜୀ ଆପଣ କରୁଛନ୍ତି ବଢ଼ିଆ କ'ଣ କହେ ସଂସ୍କୃତରେ କହେ ଏବଂ ସିଏ ଗୋଟେ ପୁତ୍ର ଭାବରେ ସେ ଧରିଛନ୍ତି। ତାଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି। ଆଜିକି 40 ବର୍ଷ ଧରି, 40 ବର୍ଷ ନହେଲେ 20-25 ବର୍ଷ ହେଲା ତାଙ୍କ କଥା ଧାରାବାହିକ ବଞ୍ଚିଥିବା ପବିତ୍ର ପୀଠଟି ଜଗତସିଂହପୁର ଜିଲ୍ଲାର ଏଇ ଯେଉଁ ପବିତ୍ର ଗାଁଟି ଆଜି ସୁନ୍ଦର ହେଇଛି। ଆମେ ତ ବହୁତ ପ୍ରଥମରୁ ଆସିଛୁ, ତେବେ ସୁନ୍ଦର ହେଇଛି କେବଳ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି ବୈକୁଣ୍ଠଙ୍କ ଉଦ୍ଦେଶ୍ୟରେ, ଯାହାକୁ ଆମେ ସମୀର ବୋଲି ଡାକୁଛୁ।
सी आज सत्यानंद एवं सी भागवत कथावार्ता भाव वैकुंठ प्रत्यादय को नहीं भारत विभिन्न स्थान में वृंदावन की खबर दिए बहुत भल लगे उसी सत्यानंद को पुत्र भाव गुरुकर मो बाबाकर कार्यक्रम मो पिताश्रीकर कार्यक्रम ये कथा भगवान कहे वैकुंठ परिवार अनेक साधु सत मान प्रत्येक साधु को ये सेवक बढ़िया परामर्श केवल जो संपादक माने आसी गणतंत्र चतुर्थ स्तंभ भाव ब्रिटिश बाबू आसी वैकुंठ प्रेमी सज्जन जो माँ शारदांकर पूजक कंठ आरक मारे पद्म सी ही मो बेटे पड़ी काढ़ी फूलमाल पकड़ बसते तेणु सज्जन जगतसिंहपुर जिला अभिभावक कटक जन्म ये गाँव से जगतसिंहपुर सत्यानंद चिंतामणि ज्ञानी शिक्षा में उदार आम एकाके बस हाथ दादा निमंत्रण पर भी ये अंचल को आसे बढ़िया सी आज असुस्थ प्रार्थना शरीर सुस्थ रहो सत्यानंद शरीर सुस्थ रहो बहुत बढ़िया बढ़िया नाम है नाम पसंद कले भी आम मुक्ति पाई कौन जड़े महाराज नाम पुरुषोत्तम बाबा पुरुषोत्तम क्षेत्राणां सर्वक्षेत्राणां राधाश्री देवानां सर्वदेवानां राधाश्री तापरे केशव केशव किए ये सब पहले आप जानी सकते जय जय लिखित जय जय दशावतार संपूर्ण ये सब ये सब सफल यही जो ना आलोचना करा ये तो बड़ा तारीफ जगन्नाथ दास जगन्नाथ जय कृष्ण जगन्नाथ जय सर्वनाथ जय प्राण जय जहाँ नाम पढ़े नाम उच्चारण कले समस्त पाप खंडन से कम्फर्ट सत्यानंद